ବନ୍ଧୁ ନିତୁ ରେସିପିକୁ ଆପଣଙ୍କୁ ସ୍ୱାଗତ। ମୁଁ ଆଜି ତିଆରି କରିବି ବାଦାମ ଆଳୁ ଛୁଙ୍କ। ଦେଖନ୍ତୁ ତା ପାଇଁ ଆବଶ୍ୟକ ଉପକରଣ, ମୁଁ ଏଠି ବାଦାମ ନେଇଛି, କିଛି ଆଳୁ ନେଇଛି ଦୁଇଟା, ରିଫାଇନ୍ ତେଲ, ସ୍ୱାଦ ଅନୁସାରେ ଲୁଣ, ତା ପାଇଁ ମସଲା ନେଇଛି ଲଙ୍କା ଗୁଣ୍ଡ, ଜିରା ଧନିଆ ପାଉଡ଼ର ଆଉ ଗୋଟା ଲଙ୍କା ନେଇଛି, ଆଉ 5 ଫୁଟଣ କିଛି ଅଳ୍ପ କିଛି ନେଇଛି ଆଉ ଜିରା। ଚାଲନ୍ତୁ ପ୍ରସ୍ତୁତ କରିବା। ମୁଁ ଏଠି ପ୍ୟାନ୍ ଗରମ କରିଦେଉଛି, ତା ପାଇଁ ରିଫାଇନ୍ ତେଲ ପକାଇବି। ମୁଁ ବାଦାମକୁ ଭାଜି ଦେଉଛି ତେଲରେ। ଆକୁ ଏମିତି ଲୋ ଫ୍ଲେମ୍ରେ ଭାଜିବେ, ଯେମିତି ଭିତରେ ପୁରା ଯେମିତି ନ ପୋଡ଼ିଯାଏ, ଭିତରେ ହେବ ଫୁଟିବ ଦେଖିବ ବାଦାମ। ଭଲ ଭାବରେ ଭାଜି ନେବେ। ଦେଖନ୍ତୁ ହେଇଗଲାଣି, ମୁଁ ଏବେ ତାକୁ ବାହାର କରି ନେଉଛି। ଦେଖନ୍ତୁ ଆଧିରେ ମୁଁ ତେଲ ଦେଇଦେଉଛି 2 ଚାମଚ ପରି, ତେଲ ଟିକେ ଗୋଷମ ହେଇଗଲା ପରେ ତାଧିରେ ପକାଇବା ଆମେ ଯେଉଁ ଲଙ୍କା ରଖିଥିବା, ତାକୁ ଏମିତି ଛିଡ଼େଇକି ପକାଇବେ। ଜିରା ପକାଇଦେବେ, ଜିରା ଯେଉଁ 5 ଫୁଟଣ ରଖିଥିଲେ ସେ ଫୁଟି ଆସିଲେ ତାପରେ ଆମେ ଏ ଯେଉଁ ମସଲା ରଖିଛନ୍ତି ତାକୁ ପକାଇକି ଗ୍ୟାସ୍କୁ ଅଫ୍ କରିଦେବା। ଆପଣ ସ୍ୱାଦ ଅନୁସାରେ ଆଧିରେ ଏମିତି ଲୁଣ ମିଶାଇଦେବେ। ମୁଁ 1 ସ୍ପୁନ୍ ନେଇଛି ଲୁଣ, ତାପରେ ବାଦାମ ଆଳୁ ଏମିତି ଟିକେ ଥଣ୍ଡା ହେଇଗଲା ପରେ ତାକୁ ଗୋଳେଇ ନେବେ ଭଲ ଭାବେ। ଦେଖନ୍ତୁ ଏମିତି ଲଙ୍କା ଆଉ ମସଲା ଏମିତି ଗୋଳେଇକି ବାଦାମ ଆଉ ମସଲାରେ, ତାପରେ ଆଳୁକୁ ନେଇ ତାକୁ ଚକଟି ନେବେ। ଦେଖନ୍ତୁ ଏମିତି ଭଲ ଭାବେ ତାକୁ ଚକଟି ନେବେ, ମ୍ୟାସ୍ କରିଦେବେ ପୁରା। ତାପରେ ଆମର ବାଉଲକୁ ଗୋଟେ ନେଇଯିବା। ଦେଖନ୍ତୁ ପ୍ରସ୍ତୁତ ହେଇଗଲା ଆମର ବାଦାମ ଆଳୁ ଛୁଙ୍କ। ଆପଣ ଏମିତି ଘରେ ଟ୍ରାଏ କରିବେ, ଆଉ ଉପାସରେ କି ବାର ବ୍ରତରେ ଏମିତି କରିକି ଖାଇପାରିବେ, ଯଦି ପିଆଜ ରସୁଣ ନ ପକାଉଛନ୍ତି ଏମିତି ହିଁ ଘରେ ତିଆରି କରି ଖାଆନ୍ତୁ। ଆଉ ମୋ ଚ୍ୟାନେଲକୁ ଲାଇକ୍ ଶେୟାର ଏବଂ ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବେନି। ଆଉ ମୁଁ ଆପଣଙ୍କ ପାଇଁ ଏମିତି ନୂଆ ନୂଆ ଭିଡ଼ିଓ ନେଇକି ଆସିବି। ଦେଖନ୍ତୁ।